मत एक बाहर को बाहर करिया पई तमे कोन करछो अरे मु कोन करबी हां मु तो सब प्रकार चेष्टा करछी हेले हेले से जय भूमि सब गड़बड़ कर दउछंदी हेले तो व्यस्त हो ना मु किछ ना किछ व्यवस्था निश्चय करबी आ बहुत शीघ्र तते हा भीतर बाहर कर देबी जहा करिया कथा तमे शीघ्र करो मु या भीतर अण निश्वासी हो जाउछी टाइमिंग हला चलो आपन आसाम संग रे एमते कथा कर परबिनि ए कहा को आसाम बोली कहउछ हां ओ पुआ किछ करथिबार प्रमाण अछि तम पाखरे तमे देखिछ ताको किछ भूल करबार जे पर्यंत कोनोसी प्रमाण न मिलिछि से पर्यंत मो पुओ को तमे किछ भी कहि परबनि जा भी हो मैडम एटा पुलिस स्टेशन एठी की हाजत रहला बळे ए काकु देखा करि परबनि कि बड़ बाटर के कथा तो करि परबनि ए सुन मते किछ सिखेबा दरकार नै तमे इंस्पेक्टर पडले हां ताको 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 सहित मु कथाबी तमानक सहित नहु मु मो पुओ को आ भितरे एमती छाड़ी के शांति रे रह पाइबेनी ताको तमे इंस्पेक्टर को इंस्पेक्टर आसी कोन करबे कौन है पीछे मत देखला पर होश उड़ी गला कौन आसती मैंने ठीक है पु को रिलीज कर जा नहीं जा जा मुझे देखी तुम तक केमती नहीं की जीव बाहरि तो मो निश्चय जाए केवल भूमि और तो पाई मत एठ बाहर को हम बस तो खाली मो मुक्तिर दिन को अपेक्षा कर ना बेटा मु तो खाली टिके देखा करने को आसती से हाजत भितर केमती अच्छी से जानापी आसती आईन कानून अच्छी बोली ये अच्छी ना एम गोटे जानवर को गोटे घाइला बाघर पिंजरा भितर छाड़ था देहर भोकवा पाखे बहुत अच्छी ना आ देहर मंसरे पशु मान भोक मेटिक बहुत भल हम आसुची रोहित चल पीसमा मु भी तुम पछ पछे आस चिंता कर रोहित को पनिशमेंट न मिल जाए मु शांति रे सो सॉरी मो फैमिली लोक आप डिस्टर्ब जब झी मुझे तेज घृणा करें तु जवाब जहाँ सब करू से मो मन तो प्रति सम्मान बढ़े
ପ୍ରକୃତରେ ତୁ କ'ଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲି। ହେଲେ ମୁଁ ତୋତେ ଧନ୍ୟବାଦ ଦେବି। ଯଦି ସାହସ କ'ଣ, ଦୃଢ଼ ମନା କ'ଣ ମୋତେ କିଏ ପଚାରେ, ତାହେଲେ ତୁ ମୋ ଆଖି ସାମ୍ନାକୁ ପ୍ରଥମେ ଆସିବ। ତୁ ମୋତେ ଲଢ଼ିବା କ'ଣ ଶିଖେଇଛୁ। ଶୀଘ୍ର ଜୟ ଆଉ ଭୂମି ପାଖରେ ପହଞ୍ଚିବାକୁ ପଡ଼ିବ। ମୁଁ ଚାହୁଁନି ତାରା ପଟ୍ଟନାୟକ କି ପିସୀମା କାହାର କିଛି କ୍ଷତି କରନ୍ତୁ। କାଲି କୁମାର ପୂର୍ଣ୍ଣିମା, ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ପିଠାପଣା ବାସ୍ନାରେ ଏ ଘରଟା ମହକି ଉଠୁଥିଲା। ହେଲେ ଆଜି ନା ତୁ ନା ପିଠାପଣା ନା ନୂଆ ପୋଷାକ କିଛି ନାହିଁ। ତୋ ବାହାଘର ପରେ ଇଏ ପ୍ରଥମ କୁମାର ପୂର୍ଣ୍ଣିମା। ମୁଁ ତୋ ଖୁସି ପାଇ ଠାକୁରଙ୍କ ପାଖରେ ହାତ ଯୋଡ଼ୁଛି ସିନା, ହେଲେ କିଛି କରିପାରୁନି। ହେଲେ ମା, ବିଧାତାର ଖେଳ ବଡ଼ ବିଚିତ୍ର ମା। ତୁ ଖାଲି ନାଁକୁ ମାତ୍ର ସେ ଶାଶୁ ଘରେ ପଡ଼ି ରହିଛୁ। ସତ କଥାଟା ହେଉଛି ମିଛ ସଂସାର ଭିତରେ ବୁଡ଼ି ରହି ତୁ ନିଜକୁ ହିଁ ତୁ କଷ୍ଟ ଦେଇ ଚାଲିଛୁ ମା। ହେଲେ ମୁଁ ତୁ କିଛି କରିପାରୁନି। ଏ ବୁଢ଼ା ହାତରେ ତତେ ଆଶୀର୍ବାଦ ଦେବାର ଶକ୍ତି ଆଉ ନାହିଁ ମା। ମୁଁ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ବନ୍ଧର ଭିତରୁ ତତେ ସେ ମୁକ୍ତି କରନ୍ତୁ। ଏ ଦୁନିଆର ସବୁ ସୁଖ ତୋ ହାତରେ ଦିଅନ୍ତୁ। ତୁ ଲୁହ ମୁଁ ସହିପାରିବିନି ରେ ମା, ମୋଟେ ସହିପାରିବିନି ତୁ ଲୁହ ମୁଁ। ଡକ୍ଟର କ'ଣ କହିଲେ? ଡକ୍ଟର କହିଲେ ଜୟଙ୍କ ସାଙ୍ଗରେ ଯାହା ବି କିଛି ହେଇଛି ସେଥିପାଇଁ ସେ ଏବେ ଷ୍ଟ୍ରକ୍ରେ ଅଛନ୍ତି, ନର୍ମାଲ ହେବା ପାଇଁ ଟାଇମ୍ ଲାଗିବ। ଡକ୍ଟର ତାଙ୍କୁ ମେଡିସିନ୍ ଦେଇଛନ୍ତି, ସେ ବହୁତ ଶୀଘ୍ର ଠିକ୍ ହେଇଯିବେ, କିନ୍ତୁ ଆମକୁ ତାଙ୍କ ପାଖେପାଖେ ରହିବାକୁ ପଡ଼ିବ। ଜୟ, ତମ ଗୋଡ଼ ଠିକ୍ ଅଛି ନା? ତମକୁ ବେଶୀ କଷ୍ଟ ହଉନି ତ? ଠିକ୍ ଅଛି। ମୁଁ କ'ଣ କହୁଥିଲି କି? କ'ଣ କହୁଥିଲ? ତୁ ଯାଇ ଶାଢ଼ୀଟା ବି ଚେଞ୍ଜ କରୁନୁ, ସକାଳୁ କିଛି ଖାଇନଥିବୁ, ତୁ ଯାଇ ଖାଇଦେ, ଶାଢ଼ୀଟା ବି ଚେଞ୍ଜ କରିଦେ। କିଛି ନାହିଁ, ଜୟଙ୍କର ଏମିତି ଅବସ୍ଥାରେ ତାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ହେଉନି।
ଜାଣି କ'ଣ ବିତୁଥିବ ଏବେ ତାଙ୍କ ଉପରେ। ଜୟ ସହିତ ତ ଆମେମାନେ ବି ଅଛୁ, ତୁ କାଇଁ ବ୍ୟସ୍ତ ହେଉଛୁ? ତୁ ଯାଇକି ଟିକେ କ'ଣ ଖାଇଦେ, ଆଉ ଜୟ ପାଇଁ ବି ନେଇଆସ, ମୁଁ ଅଛି ଜୟ ପାଖେ। ହଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ବୁଝିପାରୁନି, ତମେ ଏ କଥା ନେଇ ଏତେ ଅପସେଟ୍ କାହିଁକି ହେଉଛ? ରୋହିତ ଯାହା କରିଛି ତାର ପନିଶମେଣ୍ଟ ପାଇବା ଉଚିତ ଥିଲା। ମୁଁ ତ କହିବି ଜୟ ଆଉ ଭୂମି ଯାହା କରିଛନ୍ତି ଠିକ୍ କରିଛନ୍ତି, ତେଣୁ ତମେ ସେମାନଙ୍କୁ ସପୋର୍ଟ କରିବା ଉଚିତ। କମନ୍ ଲଲିତ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଟିକେ ଚିନ୍ତା କର, ଜୟ ଆଉ ଭୂମି ରୋହିତକୁ ଆରେଷ୍ଟ କରିଦେଲେ ସତ, ପର ତାର ପ୍ରଭାବ
ଆମ ବିଜନେସ୍ ଉପରେ ଆମ ଘର ଉପରେ କ'ଣ ପଡ଼ିବ ସେମାନେ ଚିନ୍ତା କରୁଛନ୍ତି, ବୁଝିଛନ୍ତି ସେମାନେ। କିନ୍ତୁ ତାରା, ରୋହିତ ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ଆମେ ବି ତ ତାକୁ ଦଣ୍ଡ ଦେଇପାରିଥାନ୍ତେ। ମୁଁ ଜାଣିଛି ବହୁଜ, ରୋହିତ ଗୋଟେ ବହୁତ ବଡ଼ ଭୁଲ କରିଛି, ହେଲେ ହେଲେ ତାକୁ ଯାହା ଦଣ୍ଡ ଦେବା କଥା ତମେ ଦିଅ ଭାଉଜ, ତମେ ଦିଅ, ହେଲେ ତାକୁ ଘରକୁ ନେଇ ଆସ, ତାକୁ ଘରକୁ ନେଇ ଆସ ଭାଉଜ। ଜୟ ଆଉ ଭୂମିକୁ କୁହ ସେମାନେ ରୋହିତ ବିରୁଦ୍ଧରେ କିଛି ବି ବୟାନ ନ ଦିଅନ୍ତୁ। ଚୁପ୍ କର, ତମେ ଫାଷ୍ଟ ଚୁପ୍ କର, ଏବେ ଚାଲି ଆସିଲ ହାତ ଯୋଡ଼ିକି ମୋତେ ରିକ୍ୱେଷ୍ଟ କରିବା ପାଇଁ। ମୁଁ ଟିକେ କଣ୍ଟ୍ରୋଲ କରିପାରିଲନି, ନୁହେଁ ସେ ଏତେ ବାଟ ଆଗେଇ ଗଲା, ତମେ ଜାଣିପାରିଲନି, କାହିଁକି ତମେ ଜାଣିପାରିଲନି? ସତ କହୁଛି ଭାଉଜ, ମୁଁ କିଛି ବି ଜାଣିପାରିଲିନି। ମୁଁ ଯଦି ଜାଣିଥାନ୍ତି ରୋହିତକୁ ନିଶ୍ଚୟ ବୁଝେଇଥାନ୍ତି, ନିଶ୍ଚୟ ତାକୁ ଶାସନ କରିଥାନ୍ତି। ହେଲେ ଭାଉଜ, ସେ ସବୁ ଭାବିକି ଏବେ ଆଉ ଲାଭ କ'ଣ? ଯାହା ହବା କଥା ତ ହେଇସାରିଛି, ଏବେ ଏବେ ଏ ଘରର ମାନ ସମ୍ମାନ ଯେମିତି ରହିବ ସେ କଥା ଭାବିବା ଦରକାର। ମାନ ସମ୍ମାନ, ମାନ ସମ୍ମାନ ତମ ପୁଅ ଆଉ ବାକି ରଖିଛି? ଆମ ମୁଣ୍ଡ କେମିତି ତଳକୁ ହବ, ସବୁ ବ୍ୟବସ୍ଥା ସେ କରିସାରିଛି, ଏବେ ମୁଣ୍ଡ ପିଟିଲେ ଲାଭ କ'ଣ? ଏବେ ଆଉ କିଛି ରାସ୍ତା ନାହିଁ, କିଛି ରାସ୍ତା ନାହିଁ ଏବେ। ଗୋଟେ ରାସ୍ତା ଅଛି ଭାଉଜ, ଯାହାଦ୍ୱାରା ସବୁ ଠିକ ହେଇଯିବ ଆଉ ଏ ଘରର ମାନ ସମ୍ମାନ ବି ବଞ୍ଚିଯିବ। କି ରାସ୍ତା? ଠିକ ଅଛି, ମୁଁ କାଲି ସକାଳେ ଭୂମି ସାଙ୍ଗରେ କଥା ହେବି। କ'ଣ ହେଲା ଜୟ, ଲାଜ କରୁଛୁ? ଜୟ, ତୁ କ'ଣ କଲୁ? ତୋର ଭୂମି ସହିତ କଥା ହେବା ଉଚିତ ଥିଲା, ତାକୁ ସାନ୍ତ୍ୱନା ଦେବା ଉଚିତ ଥିଲା, ହେଲେ ତାକୁ କାନ୍ଦୁଥିବା ଅବସ୍ଥାରେ ତୁ ଛାଡ଼ିଦେଇ ଚାଲି ଆସିଲୁ। ଜୟ, ତୁ ଯାହା କରୁଛୁ ଠିକ କରୁଛୁ, ଆରେ ସ୍ତ୍ରୀ ଲୋକମାନେ କାନ୍ଦିବା ଦରକାର, ନହେଲେ ସେ ତତେ କନ୍ଦେଇବେ, ଆଉ ଏକଥା ତୋଠୁ ଅଧିକ କିଏ ଭଲ ଭାବରେ ବୁଝିପାରିବ? ଆଭା ବି ତ ତୋ ସହିତ ଏହା କରିଥିଲା ନା। ଜୟ, ଯେବେ ବି ତତେ ଭୂମିର ସାହାଯ୍ୟ ଦରକାର ପଡ଼ିଛି, ଭୂମି ଯାଇ ତୋ ପାଖରେ ପହଞ୍ଚିଛି, ସେ ବି ପୁଣି ବିନା ସ୍ୱାର୍ଥରେ। ଆଜି ଭୂମିକୁ ତୋ ସାହାଯ୍ୟ ଦରକାର ଥିଲା, ତାକୁ ଟିକେ ବୁଝେଇଥାନ୍ତୁ, ତା ଆଖିରେ ଲୁହ ଟିକେ ପୋଛି ଦେଇଥାନ୍ତୁ। ହେଲେ ତୁ କ'ଣ କଲୁ?
ଏକୁଟିଆ ଛାଡ଼ି ଦେଇ ପଳେଇ ଆସିଲୁ। ଏଇଟା କ'ଣ ଠିକ୍ କଲୁ? ବହୁତ ବଡ଼ ଭୁଲ। ସେମିତି କଥା କେବେ ମନ ଭିତରକୁ ଆଣିବୁନି, ଆଉ ଯଦି ବି କେବେ ସେ କଥା ମନ ଭିତରକୁ ଆସେ ତାହେଲେ ତାରା ପଟ୍ଟନାୟକ ଆଉ ଆଭା ଭଳିଆ ସ୍ତ୍ରୀ ଲୋକଙ୍କ କଥା ମନେ ପକେଇବୁ। ଗୋଟେ କଥା ମନେ ରଖ, ଏ ସବୁ ସ୍ତ୍ରୀ ଲୋକ ଗୋଟେ ପରୀକ୍ଷା। ଭୂମି ଆଜି ନହେଲେ କ'ଣ ହେଲା, କାଲି ତା ରଙ୍ଗ ନିଶ୍ଚୟ ଦେଖେଇବୁ। ହଁ, ଆରେ ଏତେ କଷ୍ଟ ଦୁଃଖ ସହିଲା ପରେ ବି ଭୂମି ଆଜି ଏ ଘରେ ପଡ଼ିକି ରହିଛି ତୋ ପାଇଁ, ସେ କଥା ଥରେ ଭାବ। ଆରେ ଏତେ ସବୁ ଘଟଣା ଘଟିଲା ପରେ ବି ସେ ତୋ ସହିତ କ'ଣ ପାଇଁ ଅଛି, ସେ କଥା ଭାବୁନୁ? ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ, ଖାଲିଟାରେ ଅଛି ନା କ'ଣ? ଜୟ ଭୁଲି ଯାଏନି, ଭଲ ପାଇବା ବୋଲି ଗୋଟେ ଜିନିଷ ଏ ଦୁନିଆରେ ଅଛି। ଭୂମି ତତେ ଭଲ ପାଏ, ଆଉ ସେ ତୋ ପାଖରୁ ଖାଲି ଭଲ ପାଇବା ହିଁ ଚାହେଁ। କାଇଁ ଆବା କ'ଣ ତତେ ଭଲ ପାଉନଥିଲା? ସେ ବି ତ ତତେ ଭଲ ପାଉଥିଲା ନା, କିନ୍ତୁ କ'ଣ ହେଲା, ତା ପ୍ରକୃତ ରୂପ ତୁ ଦେଖିଲୁ ନା ନାହିଁ? ଆରେ ଏଇଟା ସ୍ତ୍ରୀ ଲୋକମାନଙ୍କର ଗୋଟେ ଗୋଟେ ନେଚର। ଆରେ ପ୍ରପର୍ଟି ଆଉ ଟଙ୍କା ପାଇଁ ଭଲ ପାଇବା ସେମାନଙ୍କର ଗୋଟେ ଗୁଣ, ଆଉ ଭୂମି ବି ଠିକ୍ ସେମିତି ଗୋଟେ ଆରାମଦାୟକ ଜୀବନ ବିତେଇବା ପାଇଁ ତୋ ସାଙ୍ଗରେ ଅଛି। ତମେ ନେଠୁ ଯାଅ।